ସରସରା ପେଟ୍ରୋଲ ପମ୍ପ ପାଖେ ଗୋଟେ କାର ଜୋରଦାର ଭାବେ ଆକ୍ସିଡେଣ୍ଟ ହୋଇଯାଇଥିବାର ଖବର ମିଳିଛି। ଏ ଆକ୍ସିଡେଣ୍ଟରେ ସୁବାସ ଶାସ୍ତ୍ରୀ ନା ଥିବାର ଜଣେ ଲୋକର ଜୀବନ ପଳେଇ ଯାଇଛି। ସେ ଜୟ କିଷାନ ଆନ୍ଦୋଳନର ସକ୍ରିୟ ସହଯୋଗୀଟେ ଥିଲେ। ସେ ଜହ କରି ସମତା ଭବନରେ ରହୁଥିଲେ। ପିଲାଦିନୁ ଗୁରୁକୁଲନୁ ପଢ଼ାପଢ଼ି କରିଥିବାର ଏ ଆଜ୍ଞା ଆର୍ଯ୍ୟ ସମାଜ ବିଚାରଧାରାର ସଂସ୍କାରକ ଭାବେ ବି ଲୋକ ତାହାକୁ ଜାଣୁଥିଲେ। ସେ ଯୋଗ ଶିକ୍ଷକ ଭାବେ ବରଗଡ଼ର ଗୋଟେ ପ୍ରାଇଭେଟ ସ୍କୁଲରେ କାମ କରୁଥିଲେ। ଯଦି ଦୁର୍ଘଟଣାର କଥା ହେମା ବେଲେ କାରଣଟା କ୍ଲିୟର ଜଣା ନୁହେଁ ପଡ଼େ। ତାଲି କିଏ କହୁଛେ କାର ତାର ତାର ଉଲ୍ଟି ଗଲା, ତ କିଏ କହୁଛେ ପିକଅପ୍ କି ବୋଲେରୋ ଗୋଟେ ଢିସି ପଲେଇଛେ। ପୁଲିସ କାର କେ ଥାନା କେ ନେଇ ଇନକ୍ୱାରୀ ଜାରି ରଖିଛେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।